ରାଧାକୃଷ୍ଣ ସାଙ୍ଗମାନେ, ଶୁଭ ସକାଳ। ଏ ଶୁଭ ସକାଳରେ ଆପଣଙ୍କୁ ଏକ ନିରାଟ ସତ୍ୟ କଥା କହିବି। ଖୁସି ଏମିତି ବିଚିତ୍ର ଜିନିଷ, ଯଦି ଜଣକୁ ଖୁସି ମିଳିଯାଉଛି ନା, ସେ ନିଜ କର୍ମ ଛାଡ଼ି ଯାଉଛି, ଅଳସୁଆ ହେଇଯାଉଛି। ଭାବନ୍ତୁ ନା, ଏ ସଂସାର ଯଦି ସମସ୍ତଙ୍କୁ ଖୁସି ମିଳିଯିବ, ସେ କ'ଣ କିଛି କରିବ? କିଛି କରିବନି ନା, ସମସ୍ତେ ସମାନ ହେଇଯିବା। ବ୍ରହ୍ମା ସବୁ ଏ ସୃଷ୍ଟିରେ ତିଆରି କଲେ, କିନ୍ତୁ ଏ ଖୁସି ଯେତେବେଳେ ତିଆରି କଲେ, ସେ ମୁଣ୍ଡରେ ହାତ ଦେଇ ବସିଲେ। କହିଲେ, ଆରେ, ମୁଁ ଖୁସି ଯଦି ତିଆରି କଲି ଯେ ମଣିଷ ସମସ୍ତେ ଖୁସି ପାଇଯିବେ, ତାହେଲେ ମୋ ସୃଷ୍ଟି ଖରାପ ହେଇଯିବ ନା? ସେ ଭାବି ଭାବି ଯେବେ ଚିନ୍ତାରେ ବସିଲେ, ଦିନେ ସେ ଭାବିଲେ, ମୁଁ ଏଇ ଖୁସିଟିକୁ ମୁଁ କେଉଁଠି ଲୁଚେଇ ଦେବି? ପୃଥିବୀରେ ଲୁଚେଇବି ନା ପାତାଳରେ ଲୁଚେଇବି ନା ସମୁଦ୍ର ଭିତରେ ଲୁଚେଇ ଦେବି? ତଥାପି ଏ ମଣିଷ ଖୋଜିକି ପାଇଯିବେ। ମୁଁ କ'ଣ କଲେ ଏ ମଣିଷ ଖୋଜିକି ପାଇବନି? ସେ ଭାବି ଭାବି ଚିନ୍ତାରେ ବସିଲେ। ତାପରେ ଭାବିଲେ ଯେ ଏ ଖୁସିଟିକୁ ଏ ମଣିଷମାନଙ୍କ ଭିତରେ ଲୁଚେଇ ଦେବି। ସେ ନିଜ ଖୁସିକୁ ନିଜେ ଖୋଜିବାକୁ ଚେଷ୍ଟା କରିବେ ଏବଂ ନିଜେ ପାଇବେ। ଜୟ ଜଗନ୍ନାଥ।